ସତ୍ୟ ହିଁ ହେଉଛି ଜୀବନର ଆଧାର ବୋଲି ଶ୍ରୀମଦ୍ ଭାଗବତରେ ଭଗବାନଙ୍କର ସ୍ତୁତି କରାଯାଇଛି। ଭଗବାନ ହେଉଛନ୍ତି କି ନା ସତ୍ୟବ୍ରତମ ସତ୍ୟପ୍ରିୟମ ସତ୍ୟପରମ ତ୍ରିସତ୍ୟମ ଏମିତି ଅନେକ ସୁନ୍ଦର ଶବ୍ଦରେ ଭଗବାନଙ୍କର ସ୍ତୁତି କରାଯାଇଛି। ଭଗବାନ ସତ୍ୟ ପରେ ଯଦି ଆଉ କିଛି ଥାଏ ବୋଲି ଆପଣ ପରିକଳ୍ପନା କରିବେ ସେ ମଧ୍ୟ ସେଇ ଭଗବାନ ସତ୍ୟ ପରମାନନ୍ଦ ହରି ଯାହା ଭାବିଲେ ଭବୁତରି ଖାଲି ତାଙ୍କୁ ସତ୍ୟ ସ୍ୱରୂପ ବୋଲି ଜାଣି ପରିକଳ୍ପନା କରିଦେଲେ ଭବସାଗରରୁ ଉଦ୍ଧାରର ବାଟ ଫିଟିଯାଏ, ଦୁଃଖମୁକ୍ତ ହେଇଯାଏ ଜୀବ। ତେଣୁ ମହାପୁରୁଷ ଆଜି ବଟମୂଳେ ବସିଛନ୍ତି, ଚାରିପାଖରେ ବେଢ଼ି ରହିଛନ୍ତି ସମସ୍ତ ଶିଷ୍ୟ, ଆକୁଳ ଚିତ୍ତରେ ବ୍ୟାକୁଳ ମନରେ ଭକ୍ତି ଭାବରେ ଗୁରୁଦେବ ଗୋସ୍ୱାମୀଙ୍କର କଣ୍ଠ ନିଃସୃତ ମୁଖ ନିଃସୃତ ଅପୂର୍ବ ଉପଦେଶକୁ ଶୁଣିବା ପାଇଁ। ଗୁରୁଦେବ କହୁଛନ୍ତି, ଆରେ ବାବୁମାନେ ମୁଁ ଦେଖିପାରୁଛି ରେ ବଡ଼ ଦାରୁଣ କଥା, ସମସ୍ତଙ୍କର ଚିତ୍ତ ସଙ୍କିତ ହେଇଗଲା। ସଙ୍କିତ ଚିତ୍ତରେ ସମସ୍ତେ କହିଲେ, ହେ ଗୁରୁଦେବ କ'ଣ କହୁଛନ୍ତି? ନା ରେ, ଘରେ ଘରେ ମିଥ୍ୟା କନ୍ଦଳ ଉପୁଜିବରେ। ସତ୍ୟରେ ଆତଜାତ ମହି ସତ୍ୟ ଛ୍ୱ ରୂପ ପ୍ରଭୁ ସେ ହି ସତ୍ୟ ଛ୍ୱ ରୂପ ପ୍ରଭୁ ସେ ହି ସତ୍ୟ ଛ୍ୱ ରୂପ ପ୍ରଭୁ ସେ ହି। ପ୍ରଭୁ ହେଉଛନ୍ତି ସତ୍ୟ ସ୍ୱରୂପ, କିନ୍ତୁ ଏ ସତ୍ୟ ସ୍ୱରୂପ ପ୍ରଭୁଙ୍କୁ ଇଏ କଳିକାଳର ମଣିଷମାନେ ମିଥ୍ୟା ସ୍ୱରୂପ ବୋଲି ଜ୍ଞାନ କରିବେ। ହଁ, ମୋ ଭଗବାନ କିଏ ଗୋଟେ ଅଛି କିଏ ଦେଖିଛି, କ'ଣ ସିଏ ଆମର କରିବ? ଚିନ୍ତା କଲେ ଅହଂକାରୀ ମଣିଷ ଭଗବତ ଶକ୍ତିକୁ ପ୍ରତି ମୁହୂର୍ତ୍ତରେ ପାସରି ଯାଉଛି। ଜୋରେ ଦେହ ଖରାପ ହେଇଗଲା, ସାଙ୍ଗେ ସାଙ୍ଗେ ଭଗବାନ, ସାଙ୍ଗେ ସାଙ୍ଗେ ଠାକୁର ଠାକୁରାଣୀ, ସାଙ୍ଗେ ସାଙ୍ଗେ ପାଦୁକ ଧଣ୍ଡା, ସାଙ୍ଗେ ସାଙ୍ଗେ ନାନା ପ୍ରକାରର ମାନସିକ, ଟିକିଏ ସେଇଥିରୁ ଉଦ୍ଧାର ହେଇଗଲା, ଦେହ ପା ଭଲ ହେଇଗଲା, ଡାକ୍ତରଖାନା ପାଚିରି ଡେଇଁ ଖାଲି ବାହାରକୁ ଆସିଲା, ତାପରେ ତ ଲାଗିଗଲା ମୋବାଇଲରେ, ହଁ ତୁ ଏମିତି କହିଦେବୁ ଦେଖିବା ତୋ କଥା ଛାଡ଼ିବି, ପୁଣି ଆସିଗଲା। ଭଗବାନ କୁଆଡ଼େ ପଳେଇଲେ, ସେ ନିଜେ ଭଗବାନ ହେଇଗଲା, ନିଜ ଇଚ୍ଛାରେ ସେ ଯେପରି ଚାହୁଁଛି ସେପରି, ଯିଏ ନ କରିବ ସେ ତାକୁ ସାବାଡ଼ କରିଦେବ, ଛାଡ଼ିବ ନା କ'ଣ? ଆଉ ପୁଣି ଘରଟିଏ ଭଗବାନ ଗଢ଼ିଛନ୍ତି, ନିଜେ ଆଗ ଘର କରିକି ଦେଖେଇଛନ୍ତି, ନିଜର ଘରଣୀ ଅଛନ୍ତି, ନିଜର ପିଲା କବିଲା ସନ୍ତାନ ଅଛନ୍ତି, ବିଭିନ୍ନ ରୂପ ପ୍ରକାରେ ପ୍ରଭୁ ଗୋଟେ ଛୋଟ ଛୋଟ ସଂସାର ଆମମାନଙ୍କ ଆଖିରେ ଗଢ଼ିକି ଦେଖେଇଛନ୍ତି। ବିଭିନ୍ନ ଅବତାରରେ ପ୍ରଭୁ ସଂସାର ସୃଷ୍ଟି କରିଛନ୍ତି, ପାରିବାରିକ ସୁନ୍ଦର ସମ୍ପର୍କ ସୃଷ୍ଟି କରିଛନ୍ତି। ସେ ପରିବାର ହିଁ ସତ୍ୟର ମୂଳଦୁଆ, ପରିବାରରେ ହିଁ ସତ୍ୟର ସାଧନ କରାଯାଏ। ପରସ୍ପର ସ୍ନେହ ପ୍ରୀତି ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର। ବୈକୁଣ୍ଠ କିଏ ଦେଖିଛ ନ ଦେଖିଛ, ନିଜ ଘରଟା ହିଁ ବୈକୁଣ୍ଠ। ବାପା ମା ଭାଇ ଭଉଣୀ ପିଲା କବିଲା ସମସ୍ତେ ପରସ୍ପରକୁ ସ୍ନେହ ପ୍ରେମରେ ବାନ୍ଧିବେ, ଜାଣ ସେଇ ଗୋଟାକ ହେଉଛି ବୈକୁଣ୍ଠପୁର। ଆଚ୍ଛା, ସେଭଳି ଯଦି ନଥିବ ତାହେଲେ ସେଇଟା ନରକପୁର। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଆରେ ଶଙ୍କି ଯାଉଛ କ'ଣ? ମୁଁ ତ ଦେଖୁଛି ଆଜିକି 600 ବର୍ଷ ପରେ ଇଏ ଘରେ ଘରେ ଆଉ ସତ୍ୟ ରହିବନି, ତା ମାନେ ବାପା ମାଆକୁ ଭଲ ପାଇବନି, ମା ବାପାକୁ ଭଲ ପାଇବନି, ବାପା ପୁଅକୁ ଭଲ ପାଇବନି, ପୁଅ ବାପାକୁ ଭଲ ପାଇବନି, ଭାଇ ଭାଇକି ଭଲ ପାଇବନି, ଭାଇ ସ୍ତ୍ରୀକି ଭଲ ପାଇବନି, ଭାଇ ଦେଢ଼ଶୁର ଭାଇ ବୋଉକୁ ଭଲ ପାଇବନି। ଏସବୁ ପରସ୍ପର ଭିତରେ ସ୍ନେହ ପ୍ରୀତି ମମତା ଏହାର ଅର୍ଥ ମୂଲ୍ୟହୀନ ହେଇଯିବ। କୂଳ ଲଙ୍ଘୀଣ ସାଗର ଉଠିଣ ଆସିବ, ହଜାର ହଜାର ଗ୍ରାମ ଭସାଇଣ ନେବ, ମହା ସମର ଲାଗିବ, ଘରେ ଘରେ ମିଥ୍ୟାଦି କଥା ଉପୁଜିବ, ମହା ସମର ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ବାବୁରେ ଯେତେବେଳେ ଲକ୍ଷ୍ୟ କରିବୁ କଳିକାଳ ଧୀରେ ଧୀରେ ଅନ୍ତିମ ପର୍ଯ୍ୟାୟ ଆଡ଼କୁ ଆସୁଛି, ସମୁଦ୍ର ତାର କୂଳ ଲଙ୍ଘନ କରିବ। ଆଜ୍ଞା,
ତିନି ଭାଗ ଜଳ, ଭାଗ୍ୟ ହେଉଛି ସ୍ଥଳ। ଏଇ ଭାଗକ ସ୍ଥଳରେ ଆମେ ସମସ୍ତ ଜୀବ ହେଉଛେ ଚଳ ପ୍ରଚଳ। ଆମେମାନେ ଜଳ ଭାଗରେ ବାସ କରିପାରିବା ନାହିଁ। ସମୁଦ୍ରରେ ଜୁଆର ଉଠୁଛି, ବିରାଟ ଜୁଆର ମୁଣ୍ଡ ଟେକିକିରି କୂଳ ଆଡ଼କୁ ମାଡ଼ି ଆସିଲା ବେଳେ ମନ ଭିତରେ ଶଙ୍କା ଉଠୁଛି, ହେଇ ମାଡ଼ି ବସିଲା କି? କିନ୍ତୁ ସିଏ ମହାପ୍ରଭୁଙ୍କର ଇଚ୍ଛାରେ ପରିଚାଳିତ ହେଉଛି। ବିରାଟ ମୁଣ୍ଡ ଟେକି ଆସୁଥିବା ଜୁଆର ହଠାତ୍ ମୁଣ୍ଡ ତଳକୁ କରି ପୁଣି ଫେରିଯାଉଛି କୂଳରୁ। ନା ତାର ଭଟ୍ଟା, ଆସୁଛି ଜୁଆର ଯାଉଛି ଭଟ୍ଟା, ରହିଛି ସ୍ଥିତି, ରହିଛି ସ୍ଥଳ, ରହିଛେ ଆମେ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବାବୁରେ 600 ବର୍ଷ ପରେ ଆଉ ଏମିତି ହେବନି। ପ୍ରାକୃତିକ ପାଣିପାଗଟା ବିଗିଡ଼ିଯିବ। ମହାପ୍ରଭୁଙ୍କର ଇଚ୍ଛାର ବିରୁଦ୍ଧରେ ଯାଇ ଜୀବମାନେ ଏମିତି କୁକର୍ମ କରିବେ, ଏ ସମୁଦ୍ର ଉପରେ ବହୁତ ଚାପ ପଡ଼ିବ, ଯାହାଫଳରେ ସମୁଦ୍ରର ଜୁଆର ଆସିବ ଆଉ ଭଟ୍ଟା ହେଇକିରି ଭିତରକୁ ନ ଯାଇ ଆହୁରି କୂଳ ଲଙ୍ଘିକିରି ଆଗକୁ ମାଡ଼ି ଆସିବ। ସ୍ଥଳଭାଗ ସଙ୍କୁଚିତ ହୋଇଯିବ, ଜୀବମାନଙ୍କର ଗାଁ ଗଣ୍ଡା ଘର ଦ୍ୱାର ସବୁ ଭାସିଯିବ, ବୁଡ଼ିଯିବ। ସମୁଦ୍ର ଭିତରେ ଅନେକ ଅନେକ ସହର ମଧ୍ୟ ଲୋପ ପାଇଯିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ। ଆଉ କ'ଣ ଦେଖିବ? କହିଲେ, ହଜାର ହଜାର ଗ୍ରାମ ସହର ସମୁଦ୍ର ଗର୍ଭରେ ପଶିଗଲା ବେଳେ ଯେଉଁ କେତେ ଅଞ୍ଚଳ ଆଉ ବଞ୍ଚି ରହିବ, ସେହି ସହରମାନଙ୍କରେ ସେହି ଗ୍ରାମମାନଙ୍କରେ ଘରେ ଘରେ ମହାସମର ଲାଗିଯିବ। ସମସ୍ତେ କହିବେ ସବୁ ମୋର, ସମସ୍ତେ କହିବେ ମୁଁ ବଡ଼, ସମସ୍ତେ କହିବେ ମୋର ଅଛି ମୁଁ ତାକୁ ଦେବି ନାହିଁ। ମହାଭାରତ କଥା ମନେ ପକାଇଲେ, ମହାଭାରତରେ ମହାସମର ଲାଗିଥିଲା। କାହିଁକି ଲାଗିଥିଲା? ଜଣେ ଭାଇ ନା ତାର ଦୁର୍ଯ୍ୟୋଧନ କହିଲା, ଦେବି ନାହିଁ ଦେବି ନାହିଁ, ବିନା ଯୁଦ୍ଧରେ ଛୁଞ୍ଚି ମୁନେରେ ମୁନେ ଭୂମି ବି ଦେବି ନାହିଁ। ଆରମ୍ଭ ହେଇଗଲା ମାରପିଟ ଫୌଜଦାରୀ ନା ନାହିଁ। ଏ ସଂସାର ତ୍ୟାଗର ପଥରେ ଚାଲେ, ତ୍ୟାଗର ପଥରେ ଚାଲେ। ହଁ, ବୃକ୍ଷ ପତ୍ର ଶୁଖିଗଲା ପରେ ଦେହରୁ ତ୍ୟାଗ କରିଦିଏ, ବୃକ୍ଷ ଫଳକୁ ପାଚେଇ ସାରିଲା ପରେ ତ୍ୟାଗ କରିଦିଏ, ଆମେ ତାକୁ ଭୋଜନ କରେ, ଆମେ ମଧ୍ୟ ମଳମୂତ୍ର ତ୍ୟାଗ କରିଦିଏ। ଆମେ ସବୁ ତ୍ୟାଗ କରୁଥିବା ଦ୍ରବ୍ୟକୁ ଆଉ ଜଣେ ଗ୍ରହଣ କରିନିଏ, ସେ କିଏ? ନା ମାଟି। ସେ କ'ଣ କରେ? ନା ତ ଖତ କରିଦିଏ, ସେ ଖତ ପୁଣି ବୃକ୍ଷକୁ ଦରକାର ହୁଏ। ବୁଝିପାରୁଛନ୍ତି ନା? ଜଣେ ଯାହାକୁ ତ୍ୟାଗ କରେ ଆଉ ଜଣଙ୍କ ପାଇଁ ତାହା ଅମୂଲ୍ୟ ହେଇଯାଏ। ବୃକ୍ଷ ଆମେ ତ୍ୟାଗ କରୁଥିବା ଅଙ୍ଗାରକାମ୍ଳକୁ ନେଇଯାଏ। ଅଙ୍ଗାରକାମ୍ଳଟା ତା'ର ଦରକାରୀ, ଦରକାରୀ ଅଙ୍ଗାରକାମ୍ଳକୁ ସିଏ ନେଇ ତା'ର ସମସ୍ତ କୋଷରେ ଖାଦ୍ୟ ପ୍ରସ୍ତୁତ କରେ, ତା'ର ଶରୀର ବୃଦ୍ଧି ହୁଏ, ନିରୋଗ ହୁଏ, ଛନ୍ଛନିଆ ହୁଏ ଗଛଟା, ଛାଡ଼େ କ'ଣ? ସିଏ ଅମ୍ଳଜାନ, ସିଏ ଅମ୍ଳଜାନ ତ୍ୟାଗ କରେ, ଆମେ ଅମ୍ଳଜାନ ଆଦରେ ଗ୍ରହଣ କରେ। ଭଗବାନ ଏମିତି ଏ ସୃଷ୍ଟିଟାକୁ କରିଛନ୍ତି ଯେ ତ୍ୟାଗର ପଥରେ ସଂସାର ଚାଲିଛି। ଆଉ ତୁମେ ଯଦି ସେଠି ଓଲଟା କଥା କହିବ, ସବୁ ମୋର, ଜମି ମୋର, ଟଙ୍କା ପଇସା ମୋର, ଧନଧାନ୍ୟ ମୋର, ବାପା ଏ ଖଟଟା ଆଣିଛନ୍ତି ମୋର, ମଟରସାଇକେଲଟା କିଣିଦେଇଛନ୍ତି ମୋର, ହେଲା ମରାମରି କି? ଅସତ୍ୟ ଘରେ ପଶିଲା। ଆଉ ଯେଉଁଠି ତ୍ୟାଗପଥ ଛାଡ଼ି ମଣିଷ ନିଜର ନିଜର କହି, ମୋର ମୋର କହି ସମ୍ପତ୍ତି ମାଡ଼ି ବସିବାକୁ ଚେଷ୍ଟା କଲା। ଦୁଇ ଭାଇ ଥିଲେ ଆଜ୍ଞା ଭାଗବତରେ, ହିରଣ୍ୟାକ୍ଷ ହିରଣ୍ୟକଶିପ, ଦୁଇ ଜଣ ଯାକ କହିଲେ ସବୁ ତ ଆମର, ଆଉ ଧରିତ୍ରୀ ଆମର, ଧରିତ୍ରୀକି ଧରିକିରି ଦୌଡ଼ିକିରି ପଳେଇଲା ହିରଣ୍ୟାକ୍ଷ। ଭଗବାନ ବରାହ ନାରାୟଣ ଗଦା ବୁଲେଇ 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 ତା ଛାତିରେ ପିଟିଲେ, ଧରିତ୍ରୀକୁ ଜଳ ରାଶି ଉଦ୍ଧାର କଲେ। ହିରଣ୍ୟକଶିପୁ କହିଲା, ସବୁ ମୋର, ଏପରିକି ନାମ ଯଶ ପ୍ରତିଷ୍ଠା ବି ମୋର, ହରି କିଏ? ମୋ ନାଁରେ ମନ୍ଦିର କର, ମୋତେ ପୂଜ। ଭଗବାନ ଶେଷରେ ସ୍ତମ୍ଭ ଜାତ ମହାବଳ ସ୍ତମ୍ଭ ଭିତରୁ ଉଦୟିତ ହେଲେ, ନାରସିଂହ ରୂପକୁ ଧାରଣ କରି ତାକୁ ବି ଧାରଣ କଲେ। ମା ମାନେ ବାପା ମାନେ, ତ୍ୟାଗ ପଥରେ ଚାଲିଲେ ମାୟା କଟିବ, ତ୍ୟାଗ ପଥରେ ଚାଲିଲେ ସତ୍ୟ ରହିବ। ଯିଏ ତ୍ୟାଗ ପଥ ଛାଡ଼ି ଦେଇ ନିଜକୁ ବଡ଼ ବୋଲି ଭାବି ସବୁକିଛିକୁ ନିଜର କରିବାକୁ ଚେଷ୍ଟା କଲା, ସେ ଅସତ୍ୟ ପଥରେ ଗଲା, ମହାସମର ଲାଗିଯିବ। ସେଥିପାଇଁ ଦୁଇ ଭାଇ ଘରେ ଥିବେ,
ଦୁଇ ଜଣ ଯାକ କୋର୍ଟ କଚେରୀ 25 ବର୍ଷ ହେଲା ଲଢୁଛନ୍ତି। ମୋତେ କାହିଁ ପଚାରୁଛନ୍ତି? ଆପଣ ନିଜ ଘରକୁ ଦେଖୁନାହାନ୍ତି? ନିଜ ଘରେ ନ ପାଉଥିଲେ ପଡ଼ିଶା ଘରକୁ ଦେଖୁନାହାନ୍ତି? ଏ ଭାଇ ରହୁଛି ବମ୍ବେରେ, ସେ ଭାଇ ରହୁଛି କଲିକତାରେ, ପଇସା କାହାର ଅଭାବ ନାହିଁ, ତାଙ୍କ ପଇସା ଓକିଲ ଖାଉଛନ୍ତି। କାହିଁକି ନା ଗାଁରେ ଗୋଟେ ବଡ଼ କୋଠା ଅଛି ଯେ ତାଙ୍କ ଭାଗ ଛିଣ୍ଡୁ ନାହିଁ। 25 ବର୍ଷ ହେଲା ଲଢ଼େଇ ଚାଲିଛି, କାହାର ତିନି ପୁରୁଷ ହେଲା ଲଢ଼େଇ ଚାଲିଛି, ଛିଣ୍ଡୁ ନାହିଁ। ଠିକ ନା ଭୁଲ? ଘରେ ଘରେ ମିଥ୍ୟା ଆଦି କଥା ଉପୁଜିବ ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଯେତେବେଳେ କଳି ଦୁର୍ବଳ ହବ ସେତେବେଳେ ସତ୍ୟ ପୁଣି ମୁଣ୍ଡ ଟେକିବ। ମଞ୍ଜି ମାଟିରେ ପଡ଼ିକି ଅଛି, ଯେତେବେଳେ ଉତ୍ତମ ପାଣିପାଗ ଟିକିଏ ଆସିଯିବ ସାଙ୍ଗେ ସାଙ୍ଗେ ମଞ୍ଜିର ବକଳା ଫାଟି ତା ଭିତରୁ ବୀଜ ଅଙ୍କୁରିତ ହୋଇଯିବ। ଠିକ ନା ଭୁଲ? ତେଣୁ ସତ୍ୟ ମିଥ୍ୟାର ଚାପରେ ଅଛି, କିନ୍ତୁ ମୁଣ୍ଡ ଟେକିବ। ତେଣୁ ଲେଖିଲେ, କହିଲେ, ଯେବେ କଳି ପୃଥିବୀ ଜୀବ ସତ୍ୟ ଯେ ପ୍ରକାଶ ହୋଇବ, ସତ୍ୟ ଯେ ପ୍ରକାଶ ହୋଇବ, ସତ୍ୟ ଯେ ପ୍ରକାଶ ହୋଇବ, ସତ୍ୟରେ ଯେ ସତ୍ୟ ବଚନେ କହିବେ ସତ୍ୟ ଜନମାନେ, କହିବେ ସତ୍ୟ ଜନମାନେ, କହିବେ ସତ୍ୟ ଜନମାନେ ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଟିକକ ପୂର୍ବରୁ ଶଙ୍କାରେ ଥରି ଉଠୁଥିଲା ଛାତି। ଘର ହେଉଛି ଏ ସଂସାରର ଛୋଟିଆ ଏକକ ବା ୟୁନିଟ। ଗୋଟିଏ ଘର ସୁନ୍ଦର ହେଲେ ଗୋଟିଏ ଗାଁ ସୁନ୍ଦର ହେବ, ଗୋଟିଏ ଗାଁ ସୁନ୍ଦର ହେଲେ ଗୋଟିଏ ରାଇଜ ସୁନ୍ଦର ହେବ, ଗୋଟିଏ ରାଇଜ ସୁନ୍ଦର ହେଲେ ଗୋଟିଏ ଦେଶ ସୁନ୍ଦର ହେବ, ଗୋଟିଏ ଦେଶ ସୁନ୍ଦର ହେଲେ ଗୋଟିଏ ପୃଥିବୀ ବିଶ୍ୱ ବସୁଧା ସୁନ୍ଦର ହେବ। ଯଦି ଘରେ ମିଥ୍ୟା ପଶିଯିବ ତାହେଲେ ତ ସବୁ ବିଧ୍ୱଂସ ହୋଇଯିବ। ମହାପୁରୁଷ ପୁଣି ଟିକିଏ ବୁଝେଇକିରି କହିଲେ, ରହ ରହ ବାବୁ, ମୋତେ ଆହୁରି ଦେଖାଯାଉଛି, ଦିନ ଗଡ଼ିଯିବ, ସମୟ ସ୍ଥିର ହୋଇ ରହିବନି, ବହିଗଲା ପାଣି ତଳକୁ ତଳକୁ, ଏ ସମୟ ତଳକୁ ପଳେଇଯିବ, କଳି ଶେଷ ହୋଇଯିବ, ସତ୍ୟ ପ୍ରକାଶ ପାଇବ, ସେତେବେଳେ ଲୋକମାନେ ସତ୍ୟ ବଚନ କରିବେ, ସତ୍ୟ ଭାଷଣ କରିବେ, ସତ୍ୟ ପାଳନ କରିବେ। ଯେତେବେଳେ ଆମେ ଶୁଣିଲେ ଯେ ଅସତ୍ୟ ଘରେ ଘରେ ବ୍ୟାପିଯିବ, ମାନେ ଯାହାକୁ ଆମେ ଇଂରାଜୀରେ କହେ ଗ୍ରାସରୁଟ୍ ଲେବଲ, ପ୍ରତ୍ୟେକ ଜନମାନସ ମିଥ୍ୟା ଭାଷଣ କରିବେ, ପ୍ରତ୍ୟେକ ଜୀବନ ଆଚରଣ ମିଥ୍ୟାରେ ପରିପୂର୍ଣ୍ଣ ହୋଇଯିବ, ଛାତି ଥରି ଉଠିଥିଲା ଭକ୍ତମାନଙ୍କର। ମହାପୁରୁଷ ଟିକିଏ ଆଶ୍ୱାସନା ଦେଇ କହିଲେ, ହଁ ମ, କଳିକାଳ ଯେତେ ଅସହ୍ୟ ହେଲେ ବି ଦୀର୍ଘ ଦିନ ଧରି ରାଜ କରିପାରିବନି, ଅସତ୍ୟ ଯେତେ ପ୍ରବଳ ହେଲେ ବି, ରାତି ଯେତେ ଗାଢ଼ କଳା ହେଲେ ବି, କ'ଣ ଢେର ସମୟ ରହିବ କି? ଟିକିଏ ସୂର୍ଯ୍ୟଙ୍କର କିରଣ ଆସିବା ଆସିବା ହେଲେ ଗାଢ଼ କଳା ଅନ୍ଧାର ଫାଟି କୁଆଡ଼େ ମିଳେଇଯିବ। ଟିକିଏ ସାନ୍ତ୍ୱନା ମିଳିଥିଲା। ମହାପୁରୁଷ ପୁଣି କହିଲେ, କହିଲେ, ଶୁଣ, ବାପ ପୁଅ ଭାଇ ମାନେ ହେବେ ହଣା ହଣି, ପୁରଣ ହୋଇବ ମୋର ଭବିଷ୍ୟତ ବାଣୀ, ଘୋର ପ୍ରଳୟ ମୁରତି ଧରିଥା ଜାଣିବେ ନିଶ୍ଚେ ଦୈବ ସତି, ଘୋର ପ୍ରଳୟ ମୁରତି ଧରିବେ ଜାଣିଥା ନିଶ୍ଚେ ଦୈବ ସତି ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ନିଶ୍ଚିତ ରୂପରେ ସ୍ମରଣ ରଖିଥାରେ ବାବୁ, ଦୈବ ଶକ୍ତି ଦିନେ ପ୍ରଳୟ ମୂର୍ତ୍ତି ଧାରଣ କଲେ କଳିକାଳର ଅନ୍ତକୁ ଟାଣି ଆଣି ସତ୍ୟର ଆବିର୍ଭାବ ଘଟେଇବେ। ଭଗବାନ ସତ୍ୟ ସ୍ୱରୂପ, ସେ ଅସତ୍ୟକୁ କେବେ ହେଲେ ପ୍ରଶ୍ରୟ ଦେବେ ନାହିଁ। ଘରେ ଘରେ ଅସତ୍ୟ ପ୍ରକାଶିତ ହେବ କ'ଣ ପାଇଁ? ସାମାନ୍ୟ ସ୍ୱାର୍ଥ ପାଇଁ। ଛୋଟିଆ କଥାଟିଏ, ଦୁଇ ଭାଇ ଭାରି ସ୍ନେହ ପ୍ରେମ,
ଭାରି ମଧୁର ଭାବ ନେଇ ଚଳୁଥିଲେ। ବାପା ମା ଦି ଜଣଙ୍କୁ କୁହନ୍ତି, ତୁ ମୋ ଡାହାଣ ଆଖି, ତୁ ମୋ ବାଁ ଆଖି। ଦୁଇ ଭାଇ ପାଠ ପଢ଼ିଲେ, ବଡ଼ ହେଲେ, ଯଥାଶକ୍ତି ଚାକିରି ବାକିରି କଲେ। ବାପା ମା ଦାୟିତ୍ୱ ତୁଟେଇବା ପାଇଁ ଦୁଇ ଜଣଙ୍କୁ ବିବାହ କରିଦେଲେ। ଦୁଇ ଜଣ ଯାକ ବିବାହ ହୋଇଛନ୍ତି, ଗୋଟିଏ ଘରେ ବର୍ତ୍ତମାନ ରହୁଛନ୍ତି। ୟାର ବି ଯୋଡ଼ିଏ ପିଲା ହେଲେ, ତାର ବି ଯୋଡ଼ିଏ ପିଲା ହେଲେଣି। ବର୍ତ୍ତମାନ କଳହ ଆରମ୍ଭ ହେଲା, ଘରେ ଏତେ ଚାଉଳ ମୁଁ ସବୁବେଳେ କିଣିକି ଆଣୁଛି, ମୁଁ କାହିଁକି ସବୁବେଳେ ମୋ ରୋଜଗାରରୁ ଚାଉଳ କିଣି ଆଣିଦେବି, ଅନ୍ୟ ଜଣେ କେହି ମୋତେ ସାହାଯ୍ୟ କରୁ। ଅନ୍ୟ ଜଣକ ବୋଇଲେ ଆର ଭାଇଟି। ଆର ଭାଇଟି କହୁଛି, ଆହେ ମୁଁ ତ ପନିପରିବା ଯାହା ଦରକାର ହେଉଛି ଯୋଗାଉଛି, ମୁଁ କାହିଁ ଚାଉଳ ଆଣିବି। ଏମାନେ କହନ୍ତୁ କି ନ କହନ୍ତୁ, ତାଙ୍କ ତରଫରୁ ତାଙ୍କ ସ୍ତ୍ରୀମାନେ କହିଲେ, ଜଣେ କହୁଛି ଦେଖୁନ ସେ ଟିକେ ବେଶୀ ରୋଜଗାର କରୁଛନ୍ତି ବୋଲି ତାଙ୍କ ପିଲାକୁ ଭଲ ପୋଷାକ ଆଣିଦେଲେ। ଆହେ ଗଣେଶ ପୂଜାଟା ଥିଲା, ମୋ ପିଲା ପାଇଁ କ'ଣ ଗୋଟେ ବକଟେ ଡ୍ରେସ୍ ଆଣିଥିଲେ ହେଇନଥାନ୍ତା। ଆର ଜଣଙ୍କ କହୁଛି, ଆଏ ଯାହା ପିଲା ତା କଥା ସିଏ ବୁଝୁ, ଆମର ଏତେ କ'ଣ ରୋଜଗାର ଅଛି, ଆମେ ସମସ୍ତଙ୍କ ପାଇଁ କିଣି ଦେଇପାରିବୁ। ଘରେ ଆରମ୍ଭ ହେଲା କଥା କଟାକଟି, ସାମାନ୍ୟ ସ୍ୱାର୍ଥ। ଏ ଭାଇ ଭାବୁଛି ମୁଁ କିଛି ଖର୍ଚ୍ଚ କରିଦେଲେ ସେ ଭାଇ ପାଇଁ ଅନାବଶ୍ୟକ ଭାବେ ମୋ ଖର୍ଚ୍ଚ ହେଇଯିବ। ସେ ଭାଇ ଭାବୁଛି ମୁଁ ଏ ଭାଇ ପାଇଁ ଯଦି ଖର୍ଚ୍ଚ କରିବି, ମୋ ରୋଜଗାର, ମୋ ଉପଲବ୍ଧ ଧନ, ମୁଁ କାହିଁକି ତାକୁ ଦେବି। ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ଦୁଇ ଭାଇଙ୍କ ମନରେ ଯେଉଁ ସରସତା ଥିଲା, ସରସ ଭାବ ନଷ୍ଟ ହେଲା। ବାଧ୍ୟ ହୋଇ ପିତାମାତା ଉଭୟଙ୍କୁ ଭିନ୍ନ କରାଇଦେଲେ, ଭିନ୍ନ ଭିନ୍ନ ଘର କରି ସେମାନେ ରହିଲେ। କାହିଁକି? ମୂଳ କାରଣଟି ତାହେଲେ କ'ଣ ହେଲା ନା? ଅସତ୍ୟ ବା କଳହ। ମହାପୁରୁଷ କହିଲେ, ମୁଁ ତ ଜଳ ଜଳ କରି ଦେଖୁଛି ରେ ବାବୁ, ଘରେ ଘରେ ଏଇ ମିଥ୍ୟା କଳହ ପ୍ରଶିଯିବ। ମା କହୁଛି, ଝିଅ ଲୋ କଲେଜ ଯାଉଛୁ, ଠିକ୍ ସମୟରେ ଫେରି ଆସିବୁ। ଝିଅ କଲେଜ ଗଲା, ତାପରେ ସାଙ୍ଗମାନଙ୍କ ସହିତ ବୁଲି ପଳେଇଲା, ମଲ୍କୁ ଗଲା, ଥିଏଟରକୁ ଗଲା, ନାନା ପ୍ରକାରର ସିନେମା ଦେଖିବାକୁ ଗଲା। ମା ପଚାରିଲେ, କହିଲା ଏଠି ମୋର ଏକ୍ସଟ୍ରା କ୍ଲାସ୍ ହେଉଛି। ତୁ ମା କ'ଣ ଜାଣିଛୁ? ମୋବାଇଲରେ ଫୋନ୍ କରିଦେଲା, ଯେତେବେଳେ ଆବଶ୍ୟକ ପଡ଼ିଲା ସେତେବେଳେ ଡେରିରେ ଘରକୁ ଫେରିଲା, ବାପା ମାଆଙ୍କୁ ବୁଝେଇଦେଲା ମୁଁ ପାଠ ପଢ଼ିକିରି ଫେରୁଛି। ମା ମାନେ ବାପା ମାନେ ଅସତ୍ୟ ଭାଷଣ, ଅସତ୍ୟ ଆଚରଣ, ପିତାମାତାଙ୍କ ଠାରେ କପଟ, ଭାଇ ଭାଇରେ କପଟ, ମା ଝିଅରେ କପଟ, ଏମିତିକି ସ୍ୱାମୀ ସ୍ତ୍ରୀ ଭିତରେ କପଟ ଆଜି ବିବାହ ବିଚ୍ଛେଦ ପରିସ୍ଥିତିକୁ ଜନ୍ମ ଦେଇଛି। ତେଣୁ ଘରେ ଘରେ ଅସତ୍ୟ ଲାଗିଛି। ମହାପୁରୁଷ କହୁଛନ୍ତି, ଏ ଅସତ୍ୟ ବଢ଼ିବ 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 ବଢ଼ିବ। କ୍ଷୀର ଦେଖିଛ? ଆଜ୍ଞା। କହିଲେ, କ୍ଷୀର ହାଣ୍ଡିଟା ଚୁଲିରେ ବସାଅ, ତଳୁ ନିଆଁ ଦିଅ, ତାତି ପାଇଲା, ତାପ ପାଇଲା, କ୍ଷୀର କ'ଣ ହେବ ନା? ଆଜ୍ଞା, ଉତୁରିବ। ଉତୁରିଲେ? କହିଲେ, ଆଜ୍ଞା ଉତୁରି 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 ହାଣ୍ଡିରୁ ବାହାରି ପଡ଼ିବ ନା? ତାପରେ ନା? ଆଜ୍ଞା, ଚୁଲିକି ବସିଯିବ। କହିଲେ, ଠିକ୍ ସେଇ ନ୍ୟାୟରେ ଅସତ୍ୟ ବଢ଼ିବ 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 ବଢ଼ିବ। କ'ଣ ହେବ ନା? ସାକ୍ଷାତରେ ଦୈବ ଶକ୍ତି ଘୋର ପ୍ରଳୟ ମୂର୍ତ୍ତି ଧରି ଏଇ ଅଗ୍ନିର ତାପ ପରି ଉଭା ହେଇଯିବେ। ଉତୁରୁଥିବା ଅସତ୍ୟକୁ ଦଗ୍ଧୀଭୂତ କରି ଧ୍ୱଂସ କରିଦେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଘରେ ଘରେ ଅସତ୍ୟ ପ୍ରବେଶ କରିଯିବ ବୋଲି ମହାପୁରୁଷ ଯେଉଁ ନିର୍ଦ୍ଦେଶ ଦେଲେ, ତାରି ଚର୍ଚ୍ଚା ତାରି ଆଲୋଚନା ଆମେ କରୁଛେ। ଛାତିଥରା କଥା ଇଏ, ସ୍ନେହ ପ୍ରେମ କରୁଣା ପରଶ୍ରୀ କାତରତାରେ ପରିଣତ ହୋଇଯିବ, ହିଂସା ଦ୍ୱେଷରେ ପରିଣତ ହୋଇଯିବ, ହୀନମନ୍ୟତାରେ ପରିଣତ ହୋଇଯିବ। ଭଲ ପାଇବାଟା ହିଂସା ଘୃଣାରେ ଯେତେବେଳେ ପରିଣତ ହୋଇଯିବ, କ୍ରୋଧରେ ଧ୍ୱଂସ ହୋଇଯିବ ଏ ଧରିତ୍ରୀ। ବାଟ ଚଲା ଲୋକଟାକୁ ଆଉ ଦୁଇ ଜଣ ଆସି ହାଣି ପକେଇଲେ, ବୁଝିଲା ବେଳକୁ ଇଏ ବି ସାଙ୍ଗ ସିଏ ବି ସାଙ୍ଗ, ସାଙ୍ଗ ସାଙ୍ଗ ମିଶୁଥିଲେ, କ'ଣ ଗୋଟେ ବଚସା ହେଲା, ଦେଖାଦେଖି ହେଇଯିବେ ବୋଲି କଥା ହେଇଥିଲା। ଏ ଦି ସାଙ୍ଗ ଖଣ୍ଡା ଖପର ଧରି ଆସି ତାକୁ ଦେଖିଦେଲେ, ବାଟରେ ହାଣି ପକେଇଲେ। ଅସତ୍ୟ କଳି ହିଂସା ଦ୍ୱେଷ ଏଭଳି ପ୍ରବେଶ କରିଯିବ, ଜୀବନ ଛାରଖାର ହେଇଯିବ, ହାହାକାର ହେଇଯିବ, ବିଭୀଷିକା ଭୟଙ୍କର ସ୍ଥିତି ନେଇ ପ୍ରବେଶ କରିଯିବ। ମହାପୁରୁଷଙ୍କର କଥା ଶୁଣି ଛାତି ଥରି ଉଠୁଛି ଭକ୍ତ ଶିଷ୍ୟମାନଙ୍କର, କିନ୍ତୁ ହେଲେ କ'ଣ ହେବ?
ସତ୍ୟରେ ତ ଏହା ପରିଣତ ହେଇଛି, ସତରେ ତ ଏଇ କଥା ଗୁଡ଼ା ଘଟିଯାଉଛି, ତାରି ଭିତରେ ଭକ୍ତମାନଙ୍କ ପାଇଁ ଆଶ୍ୱାସନା ବାଣୀ ଦେଉଛନ୍ତି ମହାପୁରୁଷ। କହିଲେ ଶୁଣ ଶୁଣ ଶୁଣ, ବିଶ୍ୱଭକ୍ତି ଆତ୍ମ ପ୍ରେମ ଅହିଂସା କରମ, ଧର୍ମର ବିଧାନ ବ୍ରହ୍ମ ଏକାକ୍ଷର ଧର୍ମ। ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ଜୀବ ଅସତ୍ୟକୁ ପରିବର୍ଦ୍ଧିତ କରି କରି ଚାଲିଛି, ଭଗବାନ ଦୈବୀ ଶକ୍ତି କୋପମୂର୍ତ୍ତି ଧାରଣ କରି ଅସତ୍ୟ ନିଧନ କରିବେ, ଛେଦନ କରିବେ, ଧ୍ୱଂସ କରିବେ, ସତ୍ୟ ପ୍ରତିଷ୍ଠା କରିବେ। କେମିତି କ'ଣ, କ'ଣଟେ ସୂତ୍ର ଥବ ନା? ଆଉ ସୂତ୍ର କ'ଣ ନା, ଏଇ ଦୈବ ମୂର୍ତ୍ତିର ସ୍ୱରୂପଟା କ'ଣ ଭଲ କରି ବୁଝ। ଏ ଦୈବ ମୂର୍ତ୍ତିର ସ୍ୱରୂପଟି ହେଲା, ଆମେମାନେ ଯେତେବେଳେ ଏକତ୍ରିତ ହୋଇ ବିଶ୍ୱପ୍ରୀତିର ଭାବ ସୃଷ୍ଟି କରିବା, ମାନେ ଭଗବାନ ଗୋଟେ ନିର୍ଦ୍ଦିଷ୍ଟ ରୂପ ଧରିକିରି କେଉଁଠୁ ଆକାଶରୁ ଖସି ପଡ଼ିବେ ଇଏ କଥାଟା ଭାବିବା ଅପେକ୍ଷା ବେଶୀ ଭାବିବା ଦରକାର। ଆମେ ପ୍ରତ୍ୟେକ ନିଜକୁ ପରିବର୍ତ୍ତନ କରିବା। ମୁଁ ତ ଘରେ ମୋ ଭାଇଟାକୁ ଭଲ ପାଇପାରୁନି, ମୁଁ ବିଶ୍ୱକୁ କ'ଣ ଭଲ ପାଇବି? ଆସ ଆଜିଠାରୁ ଏଇ ମୁହୂର୍ତ୍ତରେ ସଂକଳ୍ପ କରିବା, ଟିକେ କଷ୍ଟ ପଡ଼ିପାରେ, ମୁଁ ମୋ ଭାଇକୁ ଭଲ ପାଇବା ଶିଖିବି, ମୋ ପଡ଼ୋଶୀକି ଭଲ ପାଇବା ଶିଖିବି, ମୋ ଗ୍ରାମ ଭିତରେ ଅନ୍ୟମାନଙ୍କୁ ଭଲ ପାଇବା ଶିଖିବି। ଆଜି ମିଛ ରାଜନୀତି ନାଁରେ, ଆଜି ମିଥ୍ୟା ଅହଙ୍କାର ନାଁରେ ସମସ୍ତେ ସମସ୍ତଙ୍କ ଠାରୁ ଫାଟ କରି କଳି କଜିଆ କରିଛନ୍ତି ନା, ଟିକେ ଏକାକାର ହେବାକୁ ଚେଷ୍ଟା କର, ଦ୍ୱେଷ କମିବ। କ'ଣ ହେବ ନା, ବିଶ୍ୱ ଭକ୍ତି ଆତ୍ମ ପ୍ରେମ ଅହିଂସା କର୍ମ, ଉତ୍ତମ ଅହିଂସାଯୁକ୍ତ କର୍ମ କର। ଧର୍ମର ବିଧାନ ବ୍ରହ୍ମ ଏକାକ୍ଷର ଧର୍ମ, କ'ଣ ନା, ସମସ୍ତଙ୍କ ଭିତରେ ବ୍ରହ୍ମ ବିଦ୍ୟମାନ। ମୁଁ ନିଜକୁ କଷ୍ଟ ହେଲେ ଯେଭଳି କଷ୍ଟ ବା ପୀଡ଼ା ଅନୁଭବ କରୁଛି, ଆର ଜଣଙ୍କ ସମାନ କଷ୍ଟ ସମାନ ପୀଡ଼ା ଅନୁଭବ କରୁଥିବ, ସକଳ ଜୀବଠାରେ ଦୟା କର, ସମସ୍ତଙ୍କୁ ପ୍ରେମ କର, ସମସ୍ତଙ୍କ କଲ୍ୟାଣ ପାଇଁ ଭାବ। ବିଶ୍ୱ ମୈତ୍ରୀ ବିଧାୟକମ୍, ଭଗବାନ ବିଶ୍ୱର ମିତ୍ର, ସିଏ ଜଗତକୁ ଗୋଟିଏ ସୂତ୍ରରେ ଯୋଡ଼ିଛନ୍ତି। ବସୁଧୈବ କୁଟୁମ୍ବକମ୍, ଏ ବସୁଧା ଗୋଟିଏ କୁଟୁମ୍ବ, କାରଣ ସମସ୍ତେ ତାଙ୍କରି ପିଲା, ଏଇଭଳି ଚିନ୍ତା କର। ଏହା ହିଁ ହେଉଛି ଧର୍ମର ବିଧାନ। ଏଇଭଳି ଚିନ୍ତା କଲେ ହିଁ ଦୈବ ମୂର୍ତ୍ତି କୋପମୂର୍ତ୍ତି ହେଇ ପ୍ରକଟିତ ହେଇ ଅସତ୍ୟ ନଷ୍ଟ କରିଦେବେ, ଆଉ ତୁମକୁ କଳ୍କି ରାମ କୃପା କରିବେ, ତୁମକୁ ନେଇ ସତ୍ୟଯୁଗରେ ବିହନ କରିବେ, ବୀଜ କରିବେ। ସମୟର ଆଦେଶ ହେଲାଣି, ବାଣୀ ଆଜି ଏଠି ବିଶ୍ରାମ ନେବେ, ଦୁଇବାର ଗୁରୁସ୍ମରଣ। ଅଚ୍ୟୁତାୟ ମଙ୍ଗଳମ୍, ଅନନ୍ତାୟ ମଙ୍ଗଳମ୍, ଅଚ୍ୟୁତାୟ ମଙ୍ଗଳମ୍, ଅନନ୍ତାୟ ମଙ୍ଗଳମ୍, ଅଚ୍ୟୁତାୟ ମଙ୍ଗଳମ୍, ଅନନ୍ତାୟ ମଙ୍ଗଳମ୍, ଅଚ୍ୟୁତାୟ ମଙ୍ଗଳମ୍, ଅନନ୍ତାୟ ମଙ୍ଗଳମ୍। ବୋଲ ଅଚ୍ୟୁତାୟ, ଅଚ୍ୟୁତାୟ, ଅଚ୍ୟୁତାୟ ମଙ୍ଗଳମ୍, ଅଚ୍ୟୁତାୟ, ଅଚ୍ୟୁତାୟ, ଅଚ୍ୟୁତାୟ ମଙ୍ଗଳମ୍। ବୋଲ ଅଚ୍ୟୁତାୟ ମଙ୍ଗଳମ୍, ଅନନ୍ତାୟ ମଙ୍ଗଳମ୍, ଅଚ୍ୟୁତାୟ ମଙ୍ଗଳମ୍, ଅନନ୍ତାୟ ମଙ୍ଗଳମ୍। ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।